ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ମିନି ବ୍ଲଗ୍ରେ। ଆଜିର ମିନି ବ୍ଲଗ୍ ଟିକେ ସ୍ପେଶାଲ, କାହିଁକିନା ମୁଁ ଆପଣମାନଙ୍କ ସହିତ କଥା ହେବାକୁ ଚାହୁଁଛି। ଦୟା କରିକି କମେଣ୍ଟ କରିବେ ମୋ କଥାର। ମୁଁ ଯାହା କହୁଛି, ଯଦି ଆପଣଙ୍କୁ ଠିକ୍ ଲାଗେ ତ କମେଣ୍ଟ କରିବେ। ମୁଁ ଜୀବନରେ କିଛି କରିବାକୁ ଚାହୁଁଛି, କାହିଁକିନା ଜୀବନରେ ଚାକିରି ତ ସମସ୍ତେ କରିବେ ଯେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ ଜବ୍, ସେଟା କିଛି କଥା ନୁହେଁ କି ନିଜସ୍ୱ ବିଜନେସ୍ ବି କିଏ କରୁଛି ତ କିଏ ଜୀବନରେ କିଛି ବି କରିକି ନିଜର ଭରଣ ପୋଷଣ କରୁଛନ୍ତି। କିନ୍ତୁ ମୁଁ ଚାହୁଁଛି, ମାନେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, କାହିଁକିନା ଚାକିରି କଲେ ଗୋଟେ ମଣିଷ ଗୋଟେ ସ୍ଥାୟୀ ଜାଗା ଭିତରେ ବନ୍ଦ ହେଇକି ରୁହେ। ତା ସହିତ ସେଇ ମାନେ କିଛିଟା ଲୋକ ଭିତରେ ସେ ପରିଚିତ ହୁଏ ଯେ ହଁ, ଇଏ ଏମିତି କି ସେ ସେମିତି, କିନ୍ତୁ ସମସ୍ତେ ସବୁ ଲୋକ ଜାଣିପାରନ୍ତିନି ଯେ ସେ କିଏ। କିନ୍ତୁ ସୋସିଆଲ ମିଡ଼ିଆ ଏମିତି ଗୋଟେ ଜିନିଷ ଯେଠି ସମସ୍ତେ ସମସ୍ତଙ୍କୁ ଜାଣିପାରନ୍ତି ଯେ ଧର ଯୋଉ ଗୋଟେ ଲୋକ ମୟୂରଭଞ୍ଜରେ ଅଛି, କିନ୍ତୁ ତାକୁ କଟକ, ଭୁବନେଶ୍ୱର, ମାନେ ସବୁଆଡ଼େ ଲୋକ ଚିହ୍ନୁଛନ୍ତି। କେମିତି ନା ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ କରୁଛି, ଭିଡ଼ିଓ ପୋଷ୍ଟ କରୁଛି, ତାକୁ ଲୋକ ଜାଣୁଛନ୍ତି, ଚିହ୍ନୁଛନ୍ତି। ତ ମୁଁ ବି ସେମିତି, ମୁଁ ବି ଚାହୁଁଛି ଯେ ମୁଁ ଜୀବନରେ କିଛି କରିବି, ସମସ୍ତେ ମୋତେ ବି ଚିହ୍ନିବେ, ସୋସିଆଲ ମିଡ଼ିଆରେ ନିଜର ଗୋଟେ ପରିଚୟ ତିଆରି କରିବି, ଛୋଟ ହଉ, ବଡ଼ ହଉ, ଯାହା ବି ହଉ। ତ ସେଥିପାଇଁ ଯୋଉ ଏବେ ସମସ୍ତେ କହୁଛନ୍ତି କ୍ୟାମେରା ଉଠାଅ, ଭିଡ଼ିଓ ଭିଡ଼ିଓ କର, ଯଦି ସେମିତି ଯଦି ଭିଡ଼ିଓ କରିକି ସମସ୍ତେ ଉପରକୁ ଉଠିଯାଆନ୍ତେ, ତାହେଲେ ବୋଧେ ଆଜିକା ଟାଇମ୍ରେ କେହି ତଳେ ରୁହନ୍ତିନି। କାହିଁକିନା ଲୋକ ଗୋଟେ ଭିଡ଼ିଓ ଗୋଟେ ଏଡ଼ିଟ୍, ମାନେ ଭିଡ଼ିଓ ଗୋଟେ ରେକର୍ଡ଼ିଂ କରିବ, ଏଡ଼ିଟ୍ କରିବ, ତାପରେ ପୋଷ୍ଟ କରିବ, ବହୁତ କଷ୍ଟ। ମାନେ ଏତିକି ଜିନିଷ କରିସାରିଲା ପରେ, ପୋଷ୍ଟ କଲା ପରେ ଭିଉ 100, 200, 10, 15, 50, ତ ସେଇଟା ବହୁତ ଖରାପ ଲାଗେ। ତ ମେନ୍ କଥା ରହୁଛି କ'ଣ ନା ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ଉପରେ ନିର୍ଭର କରେ ଭିଡ଼ିଓଟା ଭିଉ ଯିବ କି ନାହିଁ। କାହିଁକିନା ସେମାନେ ଯଦି ସ୍କିପ୍ କରିଦେଲେ ଅଳ୍ପ ଟିକେ ଦେଖିକି, ତାହେଲେ ଇନଷ୍ଟା ହଉ, ଫେସବୁକ୍ ହଉ କି ୟୁଟ୍ୟୁବ୍ ହଉ, ଆଲଗୋରିଦିମ୍ ଭିଡ଼ିଓଟା ଆଗକୁ ବଢ଼େଇ ଦେବନି। ତ ଟିକେ ଆପଣ ଯଦି ଦେଖୁଛନ୍ତି, ଗୋଟେ ଛୋଟ କ୍ରିଏଟରକୁ ସପୋର୍ଟ କଲେ ଅସୁବିଧା କ'ଣ? କାହିଁକିନା ଆପଣ ବଡ଼ ବଡ଼ କ୍ରିଏଟର ମାନେ ତ ନାଁ କରିସାରିଲେଣି, ସେମାନଙ୍କୁ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆଉ ଜଣେ ଯିଏ ନୂଆ କରିକି ତିଆରି ହେଉଛି ତାକୁ ସ୍କିପ୍ କରିଦେଉଛନ୍ତି। ତ ସେମିତି ହେଲେ ତ କେବେ ବି ସେଇ ତଳେ ଥିବା କ୍ରିଏଟରଟା ଉପରକୁ ଉଠି ପାରିବନି ନା। ତ ଆପଣଙ୍କର ଗୋଟେ ଗୋଟେ ସପୋର୍ଟ ସାହାଯ୍ୟରେ ଯଦି ଜଣେ ଉପରକୁ ଉଠି ପାରୁଛି, କାହିଁକି ଆମେ ଟିକେ ସାହାଯ୍ୟ କରିବାନି ନା? ଫିଜିକାଲି ଆମେ କାହାକୁ କିଛି ସାହାଯ୍ୟ କରିପାରୁଛେ ନ କରିପାରୁଛେ, ମାନେ ସାମ୍ନାରେ କିଛି ସାହାଯ୍ୟ କରିପାରୁଛେ ନ କରିପାରୁଛେ, କିନ୍ତୁ ମାନେ ସେଇ ପଛପଟେ ରହିକି ବି ଟିକେ ସାହାଯ୍ୟ କରନ୍ତୁ। କାହିଁକିନା ଆଜିକା ସମୟରେ ବହୁତ ଲୋକ ଅଛନ୍ତି ଗୋଡ଼ ଟାଣିବା ପାଇଁ, ପଛଆଡ଼େ ଖରାପ କଥା କହିବା ପାଇଁ, ପଛଆଡ଼େ ବଦନାମ କରିବା ପାଇଁ। କିନ୍ତୁ ଆପଣ ଏମିତି ଗୋଟେ ମଣିଷ ହୁଅନ୍ତୁ ଯେ ପଛପଟୁ ଏମିତି ସପୋର୍ଟ କରନ୍ତୁ ଯେ ସେ ଉପରେ ଯାଇକି କହିବ, ନା, ଏଇମାନଙ୍କ ପାଇଁ ମୁଁ ଆଜି ଉପରକୁ ଉଠିଛି। ତ ମୁଁ ଠିକ୍ କହିଛି ନା ଭୁଲ କହିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଛୋଟ ଲାଇକ୍ଟେ, ସେୟାରଟେ ଆଉ ସବସ୍କ୍ରାଇବଟେ କରିଦିଅନ୍ତୁ ପ୍ଲିଜ୍। ମୋ ଇନଷ୍ଟା ଫ୍ୟାମିଲି, ମୋ ଫେସବୁକ୍ ଫ୍ୟାମିଲି ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଛୋଟ ଭଉଣୀ ବୋଲି ଭାବିକି, ସାଙ୍ଗ ବୋଲି ଭାବିକି, ଯାହା ବି ଭାବିକି ଟିକେ ସପୋର୍ଟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।